ଲକଡାଉନ ସମୟରେ ସମସ୍ତ ପ୍ରକାର ଋଣ ଆଦାୟ ଉପରେ ସରକାର ରୋକ ଲଗାଇଛନ୍ତି, ହେଲେ ଏହାକୁ ଅମାନ୍ୟ କରି କିଛି ମାଇକ୍ରୋ ଫାଇନାନ୍ସ କମ୍ପାନୀ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିବା ବଲାଙ୍ଗୀର ଜିଲ୍ଲାରେ ମହିଳା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି ଯେ ଜିଲ୍ଲାର ବିଭିନ୍ନ ମହିଳା ସଂଗଠନ ଓ ମହିଳା ଗ୍ରୁପ୍ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ିକ ଠାରୁ 17ରୁ 24% ସୁଧ ହାରରେ ପ୍ରାୟ 30ରୁ 35 ହଜାର ଟଙ୍କା ଲେଖାଏଁ ଉଠାଣ କରିଛନ୍ତି। ଏହି ମାଇକ୍ରୋ ଫାଇନାନ୍ସ ଏଜେଣ୍ଟକୁ ତାଙ୍କ ନିୟମ ଅନୁସାରେ ସପ୍ତାହରେ 15 ଦିନରେ ଅବା ମାସକରେ ସୁଧ ପୈଠ କରୁଥିଲେ, ହେଲେ ଲକଡାଉନ ଯୋଗୁଁ ପ୍ରାୟ 3 ମାସ ହେବ ସେମାନେ କାମଧନ୍ଦା ହରାଇ ଘରେ ବସିଥିବାରୁ ସେମାନେ ସରକାରଙ୍କ ପକ୍ଷରୁ ମିଳିଥିବା ଖାଉଟି ସାମଗ୍ରୀ ଓ ସହାୟତା ରାଶିରେ ଦୁଃଖ କଷ୍ଟ ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ଏହି ସମୟରେ ମାଇକ୍ରୋ ଫାଇନାନ୍ସ ଏଜେଣ୍ଟମାନେ ଘରକୁ ଆସି ଗରିବ ଉପଭୋକ୍ତାମାନଙ୍କୁ ସେମାନେ ଉଠାଣ କରିଥିବା ଟଙ୍କା ପୈଠ କରିବା ପାଇଁ ବାଧ୍ୟ କରୁଛନ୍ତି। ଏହାସହ ଲକଡାଉନ ସମୟରେ ପୈଠ କରିନଥିବା ଟଙ୍କାର 24% ଅଧିକ ସୁଧ ଦେବାକୁ ପଡ଼ିବ ବୋଲି ଏଥିପାଇଁ RBI ନୂତନ ଗାଇଡ୍ଲାଇନ୍ ପ୍ରସ୍ତୁତ କରିଛି ବୋଲି ଏଜେଣ୍ଟମାନେ ମିଛ କହି ଗରିବ ମହିଳାମାନଙ୍କ ଉପରେ ମାନସିକ ଚାପ ପ୍ରୟୋଗ କରି ଟଙ୍କା ଆଦାୟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ନିକଟରେ ମହିଳା ସଂଗଠନ ପକ୍ଷରୁ ଦାବି କରାଯାଇଛି। ଦିଅ ପଇସା ଦିଅ ବୋଲି ହଇରାଣ କରୁଛନ୍, ଇଣ୍ଟରେଷ୍ଟ ତୁ ତାର ଆର୍ ବି ଇଣ୍ଟରେଷ୍ଟ ଦିଅ ବୋଲଛନ୍, ନି ଦିଅ ବୋଲେ ବୋଲି ଘର ବାଟ ମାନକେ ବସିଛନ୍। ଆଜ୍ଞା ମାନେ ନିଥିବେ ଘରକେ ପଶି ଯାଉଛନ୍, ଆଜ୍ଞା ଆମେ ଘରେ ପଛେ ଝଗଡ଼ା ଲାଗୁଛୁ ବୋଲେ କେନ୍ତା କରାଯିବ ଆଜ୍ଞା କହୁ, ନହେଲେ ଲାଷ୍ଟରେ ଆମେ ସୁସାଇଡ଼ କରିବାରକେ ଯିବୁ। ସବୁ ମାଇକ୍ରୋ ଫାଇନାନ୍ସ ଯାଇକରି ବସିଛନ୍ ବାଟ ମାନକେ, ଆଉ ପଇସା ଯେନ୍ତା କରି ହେଲେ ଦିଅ, ପଇସା ନେଇଛ ତ ବାଧ୍ୟ ଦେବ, ବିକ୍ରି ହୁଅ ତୁମେ ଯାହା ବି କର ପଇସା ଦିଅ ବୋଲେ ସେମାନେ କହୁଛନ୍। ହେଲେ ଇନୁ କାଣା ଉପାୟ କରିବି ଆଜ୍ଞା କରୁ, ଯେ ଯେନ୍ ଆଜ୍ଞା ବି ଯାଇକରି ସମସ୍ତେ ପ୍ରାୟ ମାଆ ମାନକେ ଉଠେ ବସେଇ ନି ଦେବାର, କାମ କରିଯ ତମେ ଯାହା ବି କର ଆମର ପଇସା ଦରକାର ଆମକୁ ପଇସା ଦିଅ ବୋଲୁଛ ବୋଲେ ହେଲେ ଆନ କେ ଯାହା ବି କରୁଛ କର, ଆମେ ସେଟା ନେଇ ବୁଝ, ତମେ ଦେବାକେ ବାଧ୍ୟ ନେଇ ଦେବ ବୋଲେ ଇଣ୍ଟରେଷ୍ଟ ଲଗା ମଗୁଛୁ, ସବୁ ମାଆକେ ହଇରାଣ କରୁଛନ୍ ବୋଲେ ଆଜି ସବୁ ମାଆ ହେଇକରି 21 ନମ୍ବର ସବୁ ଆସିଛନ୍। ହେଲେ ତ ଆଜ୍ଞା କେନ୍ତା ଗୋଟେ ସୁବିଧା କଲେ ସବୁ ମାଆ ଟିକେ ଏଇଟା ହେବେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।